ପଶା ଖେଳରେ ଶକୁନିର କହିବା ଅନୁସାରେ ପଶାକାଠି ଦାନ କିପରି ପଡ଼ିଥାଏ, ଏପରି ଆଶ୍ଚର୍ଯ୍ୟକର କଥାର ଏକ ସୁନ୍ଦର କାହାଣୀ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଗାନ୍ଧାରୀ ତଥା ଶକୁନିର ପିତା ଗାନ୍ଧାର ସେନ ପଶା ଖେଳରେ ନିଜ ରାଜ୍ୟ ସର୍ବସ୍ୱ ହରାଇ ଏକଦା ଗଙ୍ଗା ମାତାଙ୍କୁ ତପସ୍ୟା କଲେ ଓ ଗଙ୍ଗା ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବର ମା କ'ଣ କହିବାରୁ ରାଜା କହିଲେ, ମୋତେ ବିଜୟ ପଶାକାଠି ଦିଅ। ଗଙ୍ଗା ତାହା ଆଣିଦେଲେ ଓ କହିଲେ 3 ବର୍ଷ ପରେ ତାକୁ ପୁନର୍ବାର ଫେରାଇ ଦେବା ପାଇଁ। ଏହି 3 ବର୍ଷ ମଧ୍ୟରେ ସେ ସମସ୍ତ ରାଜାଙ୍କୁ ପରାସ୍ତ କରି ବହୁ ଧନରତ୍ନ ତଥା ରାଜ୍ୟ ଜୟ କରି ମାତା ଗଙ୍ଗାଙ୍କୁ ବିଜୟ ପଶାକାଠି ଫେରାଇବା ପୂର୍ବରୁ କହିଲେ ଯେ, ମୋ ପ୍ରତି ଆପଣଙ୍କର ଅନୁଗ୍ରହ ରହିବ ନାହିଁ କି ମାତା? ଏହାର ଉତ୍ତରରେ ମାତା ଗଙ୍ଗା କହିଲେ ଯେ, ଯେଉଁ ହସ୍ତରେ ତୁ ପଶା ପକାଉଥିଲୁ ସେହି ହାତର ପବ 3 ପଶାକାଠି କରି ବାମ ହସ୍ତ ପବରୁ 16 ଗୋଟି ରୁନ୍ଧି ତିଆରି କରି ତୋ ବଂଶୀୟ ଯଦି କିଏ ଖେଳ ଖେଳେ ଯାହା ଦାନ ଡାକିବ ତାହା ନିଶ୍ଚୟ ପଡ଼ିବ ଓ ସେ ଜିତିବା ସୁନିଶ୍ଚିତ। ତେଣୁ ଦୁର୍ଯ୍ୟୋଧନର ପଥର ଗୃହରେ 100 ପୁତ୍ର ଅଖିଆ ଅପିଆ ମଲା ପରେ ରାଜା ଗାନ୍ଧାର ସେନ ଶକୁନିକୁ ଗଙ୍ଗାଙ୍କର ଦେଇଥିବା ବର କଥା କହି ଏହାର ପ୍ରତିଶୋଧ ନେବା ପାଇଁ ଶକୁନିକୁ କହି ପ୍ରାଣ ହାରିଥିଲେ। ପିତା ମଲା ପରେ ଶକୁନି ତାଙ୍କ 2 ହାତ ପାପୁଲିକୁ କାଟି ପଶାକାଠି ଓ 16 ଗୋଟି ରୁନ୍ଧି ବନାଇଥିଲେ ଓ ଦୁର୍ଯ୍ୟୋଧନକୁ ଜିତାଇ ପାଣ୍ଡବଙ୍କୁ ହରାଇ ଶେଷରେ ପାଣ୍ଡବଙ୍କ ହସ୍ତରେ କୁରୁବଂଶର ବିନାଶ କରି ନିଜ ପ୍ରତିଶୋଧ ପୂରଣ କରିଥିଲେ। ଆଜ୍ଞା, ଏହା ହେଉଛି ଶାରଳା ଦାସଙ୍କ ଲେଖା ମହାଭାରତର ଆଦ୍ୟ ପର୍ବର କାହାଣୀ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।